ଦେଖନ୍ତୁ ଘଟଣାର ଯେବେଠୁ ଘଟିଲାଣି ସେବେ ରାଜ୍ୟ ପୋଲିସ ଉପରେ ଅସନ୍ତୋଷ ଥିଲା। ଯେଉଁଭଳି ଢଙ୍ଗରେ କେସ୍ର ତଦନ୍ତ କରୁଛନ୍ତି, ଏ କେସ୍ରେ ସଫିସିଏଣ୍ଟ ପ୍ରମାଣ ଥିଲେ ବି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁଭଳି ମାନେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ତାଙ୍କର ତଦନ୍ତର ଯେଉଁ ଦିଗ ଗତିକୁ ଦେଖିକି ଅସନ୍ତୋଷ ଥିଲା। ବର୍ତ୍ତମାନ ଗୋଟେ ତାଙ୍କର ଗୋଟେ ହସ୍ତଗତ ହେଲା ଗୋଟେ ଭିଡ଼ିଓ, ଯେଉଁଦିନ କି 12 ତାରିଖ ଯେତେବେଳେ ସୌମ୍ୟରଞ୍ଜନ ପୋଡ଼ି ହେଇଛନ୍ତି, ଯେଉଁଦିନ ସେଦିନ IIC ବିବେକାନନ୍ଦ ସ୍ୱାଇଁ ଏବଂ ମମତା ପଣ୍ଡା ସେଇ ଘର ଭିତରେ ପଶି ସବୁ କିଛି ଜିନିଷ ସେମାନେ ସବୁ ନେଇଯାଉଛନ୍ତି, ଯେଉଁଟାକି ସିଜର ଲିଷ୍ଟରେ ସେମାନେ ଦେଇନାହାନ୍ତି କି କହିନାହାନ୍ତି ମଧ୍ୟ 12 ତାରିଖରେ ଆମେ ଏ ଘର କୁ ଏସବୁ ଜିନିଷକୁ ନେଉଛୁ ବୋଲିକି, ଯେଉଁଥିରେ କି ସେଠି ଆମ୍ବୁଲାନ୍ସରେ ଅଛନ୍ତି ସୌମ୍ୟରଞ୍ଜନ ପୋଡ଼ା ଅବସ୍ଥାରେ ଅଛନ୍ତି, ଏ ଦିଜଣ ଆମ୍ବୁଲାନ୍ସକୁ ଅଟକେଇକି ଯେଉଁ ପିରିୟଡ଼ରେ ଆଗରୁ ଅଭିଯୋଗ ହେଉଥିଲା ଯେ ଆମ୍ବୁଲାନ୍ସକୁ ଅଟକେଇଥିଲେ ବୋଲିକି, ସେହି ପିରିୟଡ଼ରେ ଏମାନେ ଆମ୍ବୁଲାନ୍ସକୁ ଅଟକେଇକି ଏ ଘର ଭିତରୁ ସେ ଜିନିଷ ନେଉଛନ୍ତି। ତ ବର୍ତ୍ତମାନ ଯିଏ ତଦନ୍ତକାରୀ ଅଧିକାରୀ ସିଏ ଯେତେବେଳେ ଅନେକ ଘଟଣାକୁ ସପ୍ରେସ୍ କରିଛନ୍ତି, ତ ଏଠି ମାନେ ତାଙ୍କର ଅଭିଯୋଗ ହେଉଛି ଯୋଜନାବଦ୍ଧ ଭାବରେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି ଏବଂ ଏ ହତ୍ୟାରେ ପାର୍ଲାଖେମୁଣ୍ଡି ପୋଲିସ ମଧ୍ୟ ଇନଭଲ୍ଭ ଅଛି।